प्रिय दर्शक और श्रोता बंधुगण समस्त को मोर अनेक अनेक शुभेच्छा अभिनंदन जनाऊँगी। मु श्रीमती चित्रलेखाचार्य ओडिशार जनाशुना सुसाहित्यिक कवि सौरभ कैलाश चंद्र बेहेरा बालीगुड़ा कंधमाल तांको सृजनରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା ଯାହାର ଶୀର୍ଷକ ବସନ୍ତ ଆସିଛି। ଏହି କବିତାଟିକୁ ଆପଣମାନେ ରେଡିଓ ମହକ ନମ୍ବର 89.6 ରେଡିଓ FM ସେଣ୍ଟରରୁ ଶୁଣିପାରିବେ ଓ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ଏ ସୁନ୍ଦର ମନଛୁଆଁ ଗୀତି କବିତା ବସନ୍ତ ଆସିଛି। ବସନ୍ତ ଆସିଛି ଉଷତ ମନରେ ଋତୁମାନଙ୍କର ରାଜା, ଉତ୍ସବ ପାଳିବା ନାଚିବା ଗାଇବା ଆନନ୍ଦେ ବଜାଇ ବାଜା। ବୃକ୍ଷଲତା ଓ ପଶୁ ପକ୍ଷୀ ସର୍ବେ ମିଶି ଉତ୍ସବ ପାଳନ୍ତି, ବସନ୍ତକୁ ସ୍ନେହେ ପାଛୋଟିବା ପାଇଁ ଶୁଆ ସାରି ଯାଇଛନ୍ତି। ସୁନୀଳ ଆକାଶ ଚାନ୍ଦୁଆ ଭାବରେ ଉପରେ ପାଉଛି ଶୋଭା, ମୟୂର ସଜାଏ ଉତ୍ସବ ସ୍ଥଳକୁ ଦିଶେ କେଡ଼େ ମନଲୋଭା। ଫୁଲ ପତ୍ର ଧରି ବୃକ୍ଷଲତା ଗଣ ଆସ୍ଥାନରେ ଉଭା ହୋଇ, ବସନ୍ତ ମନରେ ଆନନ୍ଦ ଦେବାକୁ ଶୋଭା ଆଣିଛି ବଢ଼ାଇ। ଦଳ ଦଳ ହୋଇ ଉଇମାନେ ଆସି ପକାଅନ୍ତି ଝୋଟି ଚିତା, ପେଚା ଓ ଖଦ୍ୟ ତ ଆଲୋକ ଦିଅନ୍ତି ଦିଶେ ଭାରି ମାଦକତା। ବଗମାନେ ମିଶି ତୋରଣ ବାନ୍ଧନ୍ତି ଧଳା ରଙ୍ଗ ଫୁଲ ମାଳ, ସୁନିର୍ମଳ ଜଳେ ପାଦ ଧୋଇବାକୁ ତଡ଼ାଗ ମନ ଚଞ୍ଚଳ। ପୁଷ୍ପିତ ସକଳ ଲତାଗଣ ମିଶି ହାତେ ଫୁଲ ତୋଡ଼ା ନେଇ, ବସନ୍ତ ଆସିଲେ ସସନ୍ମାନେ ତାକୁ ଉପହାର ଦେବା ପାଇଁ। ସୁବାସ ଚନ୍ଦନ ବସନ୍ତ କପାଳେ ଟୀକା ଦେବାକୁ ପ୍ରସ୍ତୁତ, ହଳଦୀ ବସନ୍ତ ଆନନ୍ଦ ମନରେ ଗାଉଛି ସ୍ୱାଗତ ଗୀତ। ଘୋଡ଼ା ଯାଇଅଛି ପିଠିରେ ବସାଇ ଆଣିବ ସେ ବସନ୍ତକୁ, ହନୁଅ ମାଙ୍କଡ଼ ପ୍ରସ୍ତୁତ ଅଛନ୍ତି ଓଡ଼ିଶୀରେ ନାଚିବାକୁ। ମଳୟ ପବନ ଆଲଟ ଧରିଣ ଉଭା ଅଛି ସଭାସ୍ଥଳେ, କୋଇଲି ଡାହୁକ ଡାକ ପକାଅନ୍ତି ବସି ରହି ବୃକ୍ଷ ଡାଳେ। କୋରୋନା ରୋଗକୁ ଆକୋଟିବା ପାଇଁ ମୌଷଧି ବୃକ୍ଷମାନେ, ପ୍ରତିଷେଧ ଟେକା ଦିଅନ୍ତି ସଭିଙ୍କୁ ଦେଖି ଦେଖି ସାବଧାନେ। ପ୍ରକୃତି ରାଣୀର ସାଜସଜା ଦେଖି ବସନ୍ତ ମନ ଆନନ୍ଦ, ଗୀତ ଗାଇ ଗାଇ ଆସଇସ ଧୀରେ ଧରି ଏକ ପଦୀ ଛନ୍ଦ। ଗୀତ ଗାଇ ଗାଇ ଆସଇସ ଧୀରେ ଧରି ଏକ ପଦୀ ଛନ୍ଦ, ଧରି ଏକ ପଦୀ ଛନ୍ଦ, ଧରି ଏକ ପଦୀ ଛନ୍ଦ। ନିହାତି ରୂପେ ଆପଣମାନଙ୍କର ସୁନ୍ଦର ମତାମତର ଅପେକ୍ଷାରେ ରହୁଛି। ନମସ୍କାର।